ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ନନ୍ଦନକାନନ ଉପରେ 10ଟା କୁଇଜ୍ ନେଇକି ଆସିଛି, ଆସନ୍ତୁ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, ଓଡ଼ିଶାରେ ଜୁଲୋଜିକାଲ୍ ପାର୍କ କେଉଁଠାରେ ରହିଛି? ଆନ୍ସର୍, ଭୁବନେଶ୍ୱରରେ। 2 ନମ୍ବର କ୍ୱେଶ୍ଚନ୍, ଭୁବନେଶ୍ୱରରେ ଥିବା ଜୁଲୋଜିକାଲ୍ ପାର୍କର ନାମ କ'ଣ? ଆନ୍ସର୍, ନନ୍ଦନକାନନ। 3 ନମ୍ବର କ୍ୱେଶ୍ଚନ୍, ଏହା କେତେ ଏକର ଜମିରେ ନିର୍ମିତ ହୋଇଛି? ଆନ୍ସର୍, 1,080 ଏକର ଜମି। 4 ନମ୍ବର କ୍ୱେଶ୍ଚନ୍, ଭାରତରେ ବଡ଼ ଜୁଲୋଜିକାଲ୍ ପାର୍କ କେଉଁ ଜାଗାରେ ରହିଛି? ଆନ୍ସର୍, ଚେନ୍ନାଇରେ। 5 ନମ୍ବର କ୍ୱେଶ୍ଚନ୍, ନନ୍ଦନକାନନ କେବେ ସ୍ଥାପନ କରାଗଲା? ଆନ୍ସର୍, 1960 ମସିହାରେ। 6 ନମ୍ବର କ୍ୱେଶ୍ଚନ୍, ନନ୍ଦନକାନନକୁ ପ୍ରତିବର୍ଷ କେତେ ଲୋକ ପର୍ଯ୍ୟଟନରେ ଆସିଥାନ୍ତି? ଆନ୍ସର୍, 3.3 ମିଲିୟନ୍। 7 ନମ୍ବର କ୍ୱେଶ୍ଚନ୍, ଭାରତରେ ସେକେଣ୍ଡ ଲାର୍ଜେଷ୍ଟ ଚିଡ଼ିଆଖାନା କେଉଁଠାରେ ଅବସ୍ଥିତ? ଆନ୍ସର୍, ଭୁବନେଶ୍ୱରରେ। 8 ନମ୍ବର କ୍ୱେଶ୍ଚନ୍, 2016ରେ ନନ୍ଦନକାନନରେ କେତୋଟି ପଶୁ ଥିଲେ? ଆନ୍ସର୍, 3485। 9 ନମ୍ବର କ୍ୱେଶ୍ଚନ୍, ନନ୍ଦନକାନନଟି କେଉଁ ଜଙ୍ଗଲ ସହିତ ସମ୍ପୃକ୍ତ? ଆନ୍ସର୍, ଚନ୍ଦକା ଜଙ୍ଗଲ। 10 ନମ୍ବର କ୍ୱେଶ୍ଚନ୍, ନନ୍ଦନକାନନରେ ମେଜର୍ ଏକ୍ଜିବିସନ୍ କ'ଣ ରହିଛି? ଆନ୍ସର୍, ହ୍ୱାଇଟ୍ ଟାଇଗର ସଫାରୀ, ଲାୟନ୍ ସଫାରୀ, ବଟରଫ୍ଲାଏ ପାର୍କ, ଅର୍ଚିଡ୍ ହାଉସ୍। ଫ୍ରେଣ୍ଡସ୍, ଏହା ଥିଲା ଆଜିର 10ଟି କ୍ୱେଶ୍ଚନ୍ ନନ୍ଦନକାନନ ଉପରେ। ଆଶା କରୁଛି ଆପଣଙ୍କୁ ଏଇଟା ଭଲ ଲାଗିଥିବ। ରହୁଛି, ନମସ୍କାର।